ମମିତା ମେହେର ହତ୍ୟାକାଣ୍ଡକୁ ମାସେ ପୁରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରମାଣ ମଧ୍ୟ ମିଳିସାରିଛି କି ସେ ଲେଡ଼ିଜ୍ ହଷ୍ଟେଲ ଯାଉଥିଲେ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ତାଙ୍କର ପ୍ରମାଣ ମିଳିସାରିଲା ପରେ ମଧ୍ୟ ସେ ଚୁପ୍ ବସିଛନ୍ତି ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ସେଥିପାଇଁ ରାଜ୍ୟ ରାଉରକେଲାରେ ଆଜି ପାନପୋଷ ସାଂଗଠନିକ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ବ୍ଲକ ଅଫିସ ଘେରାଉ କରିଛନ୍ତି ଏବଂ ତାଙ୍କର ଯେଉଁ ଇଏ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତମେ ଚୁପ୍ କ'ଣ ପାଇଁ? ତୁମେ ସମ୍ବେଦନଶୀଳତା ଗୋଲା କୁଆଡ଼େ? ମମିତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓ ଦାଗି ଗୃହ ରାଷ୍ଟ୍ରମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏବଂ କେତେ ଦିନ ଚାଲିବ ନା? ଦେଖନ୍ତୁ ନାଇଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କ ଚାପରେ, ପୋଲିସର ଚାପରେ ଯେ ତାଙ୍କର ବୟାନ ହେଉଛି ବଦଳାଇ, କିନ୍ତୁ ବର୍ତ୍ତମାନ ଯେତେବେଳେ ମମତା ମେହର ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ତାଙ୍କ ଝିଅ, ବର୍ତ୍ତମାନ ତାଙ୍କ ବାପାର ଝିଅ ନୁହଁ, ବର୍ତ୍ତମାନ ହେଉଛି ଓଡ଼ିଶାର ଝିଅ ତାଙ୍କ ହେଉଛି, ତେଣୁ ଓଡ଼ିଶା ହେଉଛି ଜନସାଧାରଣ ତାଙ୍କ ପାଇଁ ହେଉଛି ଏ ବିକ୍ଷୋଭ ପ୍ରଦର୍ଶନ କରୁଛି। କାହିଁକି ଯେ ଆଜି ମମିତାର ଏମିତି ହେଲା, ଅଲଗା ଲୋକର କାହିଁକି ସେମିତି ନ ହେବ ତାଙ୍କ? ତେଣୁ ସେଥିପାଇଁ ତାଙ୍କ ଆମେ ଯେପର୍ଯ୍ୟନ୍ତ ମମତା ନ୍ୟାୟ ନ ପାଇଛେ ସେ ପର୍ଯ୍ୟନ୍ତ ଆମେ ତାଙ୍କ ହେଉଛି ଏ ସିଧାସଳଖ ଶୁଣୁଥିଲେ କି ଟୋଟାଲ ଓଡ଼ିଶାର ଝିଅ ହେଉଛି ମମିତା, ତାଙ୍କ ବାପାଙ୍କର ଝିଅ ନୁହେଁ, ପୁରା ଓଡ଼ିଶାର ଝିଅ ହେଉଛନ୍ତି ମମିତା। ସିଧାସଳଖ କଥା ହେବା କି କ'ଣ କହିଛି? ପୋଲିସ ନେଲେନି ଏଫଆଇଆର, ତାପରେ କିଛି ଦିନ ପରେ ବୟାନ, ମାନେ ତାଙ୍କ ଚାପ ଆସିଲା, ତାଙ୍କ ବାପା ବୟାନ ଦେଲେ, କ'ଣ କହିବେ? ଏହା ସମ୍ପୂର୍ଣ୍ଣ ସରକାରୀ ଚାପରେ ତାଙ୍କର ବାପା ଏ ପ୍ରକାର ବୟାନ ଦେଇଛନ୍ତି। ତାଙ୍କର ମାନସିକ ଭାରସାମ୍ୟ ସେମାନେ ହରାଇଲେଣି ଓଡ଼ିଶା ସରକାର। ଆଗେ ନବୀନ ପଟ୍ଟନାୟକ ସରକାର କହୁଥିଲେ ତାଙ୍କ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ, ମୁଁ ଆଜି ଦାବି କରୁଛି ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ କ'ଣ? ଏଇଆ ଥିଲା ଓଡ଼ିଶାର ମା ଭଉଣୀମାନଙ୍କୁ ଗଣଦୁଷ୍କର୍ମ କରିକି ଅନ୍ୟାୟକୁ ପ୍ରଶ୍ରୟ ଦେବା, ଏହା ତାଙ୍କର ଆଦର୍ଶ ନଥିଲା। କିନ୍ତୁ ଏ ଅଧୁରା ସ୍ୱପ୍ନ ଏହା ନୁହେଁ, ଆଜି ସବୁ ନ୍ୟାୟ ମିଳୁ, ମମିତା ମେହରଙ୍କୁ ନ୍ୟାୟ ମିଳୁ, ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଆମେ ଦାବି କରୁଛୁ, ମା ଭଉଣୀଙ୍କର ସୁରକ୍ଷା ନିହାତି ଦରକାର। ଓଡ଼ିଶାରେ ବର୍ତ୍ତମାନ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲାଣି, ତେଣୁ ଆମେ ଏହାକୁ ଦାବି କରୁଛୁ, ପ୍ରକୃତ ନ୍ୟାୟ ମିଳୁ ମମତା ମେହରଙ୍କୁ। ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ପ୍ରମାଣ ମିଳିସାରିଥିବା ସତ୍ତ୍ୱେ ସେ ଇସ୍ତଫା ଦେଇନାହାନ୍ତି, ତାଙ୍କ ବିଷୟରେ ସିଧାସଳଖ କଥା ହେବା। ଏପଟେ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ହାତ ଅଛି ବୋଲି ପ୍ରମାଣ ମିଳିସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇନାହାନ୍ତି। ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ସେଇଠି ଯାଇକି ନାଇଟ୍ ହୋଲ୍ଡ କରୁଥିଲେ ୱିଦାଉଟ୍ ପାଇଲଟିଂ ଗାଡ଼ିର, ୱିଦାଉଟ୍ ଡ୍ରାଇଭରର ଗାଡ଼ିର, ସେ ନିଜେ ଗାଡ଼ି ଡ୍ରାଇଭିଂ କରିକି ଯାଇକି ନାଇଟ୍ ହୋଲ୍ଡ କରୁଥିଲେ, ଏଇଟା ସେଇଠିକା ଲୋକମାନେ ଦେଖିଛନ୍ତି। ଲେକିନ୍ ସେ ପୁରା ଇନଭଲ୍ଭ ଅଛନ୍ତି, ତାଙ୍କ ରାୟପୁର ଘରେ ମିଟିଂ ହେଇଥିଲା କମ୍ପ୍ରମାଇଜ୍ ପାଇଁ, ତାଙ୍କୁ କୁହାଇଥିଲା ମମିତା ମେହରକୁ, ସେ ମାନିନଥିଲେ କମ୍ପ୍ରମାଇଜ୍ ପାଇଁ, ଏଇଟା ସବୁ ଜାଣିଛନ୍ତି ଏ ଜିନିଷ। ତାପରେ ବି ସେ ଆମେ ଯେବେ ଇସ୍ତଫା ମାଗୁଛୁ ସେ ନିର୍ଲଜ୍ଜ ଭାବରେ ଇସ୍ତଫା ଦେଉନାହାନ୍ତି, ଆଉ ଆଉ କାଲାହାଣ୍ଡିରେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସେ ଯାଇକି ତାଙ୍କ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆମେ ବ୍ଲକ୍ ନାହିଁ, ଆମେ ପଞ୍ଚାୟତ ଲେବଲ୍ ପର୍ଯ୍ୟନ୍ତ ଏ ଲଢ଼େଇକୁ ନେଇକି ଯିବୁ। ଯେବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେନି, ଏ ଲଢ଼େଇଟା ଜାରି ରହିବ ଆମର। ସିଧାସଳଖ ଶୁଣୁଥିଲେ, ଆମ ସହିତ କିଛି ବିଜେପି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏପଟେ ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ, ଭଉଣୀକୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ସେପଟେ ମମିତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ଆମେ ତ ଏଥିରେ ଦୋଷୀ ଦେବୁ ଆମେ ନବୀନ ପଟ୍ଟନାୟକ, ଯୋଉ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏଇଠି ଥିବ ଆମେ କୋଉ ନାଁରେ ବି ଆମେ ସୁରକ୍ଷା ନାହୁଁ, ଯୋଉ କି ଆମ ଛୋଟ ଛୁଆମାନଙ୍କୁ ବି ଏବେ ବର୍ତ୍ତମାନ ଆମକୁ ଛାଡ଼ିବା ପାଇଁ ଡର ଅଛି। ଆମେ କୋଉଠି ଆମେ ଛୋଟ ପିଲାକୁ ଆମେ ଛାଡ଼ିବୁ, କୋଉଠି ଆମେ ଯିବୁ, କୋଉଠି ଆମେ କାମ କରିଲେ ତ ଆମେ ପେଟ ପୋଷିବୁ ନା? ତ ଛୋଟ ଛୁଆକୁ ଆମେ କୋଉଠି ଛାଡ଼ିକି ଯିବୁ? ଯୋଉ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏଇ ଜାଗା ଓଡ଼ିଶାରେ ଥିବ ସେଇ ପର୍ଯ୍ୟନ୍ତ ଦୁଷ୍କର୍ମ ଚାଲିଥିବ। ତେଣୁକରି ଆମେ ଚାହୁଁଛୁ ନବୀନ ପଟ୍ଟନାୟକଙ୍କୁ ଏଇଠୁ ତାଙ୍କୁ ଇସ୍ତଫା ଦେବା କଥା, ସେ ଏଇ ଜାଗା ସିଟ୍ ଛାଡ଼ିବା କଥା, ଆମେ ତାକୁ ଏଇଠି ରଖିବା ଚାହୁଁନୁ। ଟଙ୍କିକିଆ ଚାଉଳ ଦେଇକି ମା ଭଉଣୀ ମାନଙ୍କୁ କିଣୁଛି, ଟଙ୍କିକିଆ ଚାଉଳରେ କ'ଣ ଆମେ ପେଟ ପୋଷେଇଛି ନା? ସେଇଟା ଆମରି ପଇସାରେ ସେ ଆମକୁ ଚାଉଳ ଦଉଛି, ଯଦି ସେ ଚାଉଳ ଦଉଛି ତା ସାଙ୍ଗରେ ପରିବା ଦଉ, ତା ସାଙ୍ଗରେ ଡାଲି ଦଉ,
ଯୋଉଟା ନରେନ୍ଦ୍ର ମୋଦି ଆମକୁ ଯୋଗଉଛି ସେ ଆମକୁ ଯୋଗଉ, ସେ ଖାଲି ଜାଣିଛ କଣ ମଦ ପିଇବ ଗଞ୍ଜେଇ ପିଇବ, ସେ ଯାହାକୁ ଡାକିକି ଦୁଷ୍କର୍ମ କରିବ। ଆରେ ତମେ ଦୁଷ୍କର୍ମ କର, ତମ ସାଙ୍ଗରେ ଆମେ ଅଛୁ, ସେଇ ଜିନିଷ ସେ ନବୀନ ପଟ୍ଟନାୟକ କରୁଛି। କିନ୍ତୁ ସେ ଗୋଟେ ଯୋଉମାନେ ଓଡ଼ିଆ ପିଲା ହେଇକି ଓଡ଼ିଆ କଥା କହିପାରୁନି, ସେ କଣ ଆମ ଓଡ଼ିଶାକୁ ସେ ଶାସନ କରିବ? ସେଥିପାଇଁ ଆମେ ସେତିକି ସେପଟେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ଦେଇ ଏବେ ଯାଇଛନ୍ତି କଳାହାଣ୍ଡିରେ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ, ତା ଉପରେ ଆପଣ କ'ଣ କହିବେ? ଇସ୍ତଫା ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ମମିତାଙ୍କୁ ନ୍ୟାୟ ମିଳେ। ଏ ବହୁତ ଶ୍ରମ କି ବାତ ହେ, ଆଜ ଯୋ ମୁଖ୍ୟମନ୍ତ୍ରୀ କାଲାହାଣ୍ଡି ମେ ଯୋ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଟନେ କେ ଗଏ ହେ, ଉନକୋ ସୋଚନା ଚାହିଏ କି ଆଜ ଭି ମହିଳା ସୁରକ୍ଷିତ ନାହିଁ ହେ, ଔର ଏ ସବ ଯୋ କାମ କରନେ ସେ ପହଲେ ଏ ସବ ସୋଚନା ଚାହିଏ ଯୋ ଆଜ କାଲାହାଣ୍ଡି ମେ ଇତନା ବଡ଼ ପ୍ରୋଗ୍ରାମ ରଖେ ହେ। ଆଜ ମମତା ମେହର ଓ ସାରେ ଓଡ଼ିଶା କି ବେଟି ହେ ଯୋ ଇସ୍ ତରହ କେ ଦୁଷ୍କର୍ମ କରକେ ଔର ଇସ୍ ତରହ ମାର ପିଟ କରକେ ଉସକୋ ତୋପ ଦିଆ ଗିଆ, କ୍ୟା ମୁଖ୍ୟମନ୍ତ୍ରୀ କୋ ଦିଖାଇ ନହିଁ ଜା ରହା ହେ? ଏ ନ୍ୟାୟ ଏ ଏ ହମ ଲୋକନ ନ୍ୟାୟ ଚାହିଏ, ଔର ହମ ଲୋକ ହମେଶା ଇସି ତରହ ନ୍ୟାୟ କେ ଲିଏ ଲଢ଼ତେ ରହେଙ୍ଗେ, ଔର ଅଭି ଭି କୋଇ ନାରୀ ସୁରକ୍ଷିତ ନହିଁ ହେ, ଔର ଏହି ହମ ଲୋକ କୋ ଡର ହେ। ସିଧାସଳଖ ଆପଣ ଶୁଣିଥିଲେ ଶୁଣୁଥିଲେ କି ମମିତା ମେହରକୁ ନେଇକି ସାରା ଓଡ଼ିଶା, ମମିତା କେବଳ କଳାହାଣ୍ଡିର କି ଗୋଟେ ବାପାର ଝିଅ ନୁହେଁ, ସେ ସାରା ଓଡ଼ିଶାର ଝିଅ, ତାଙ୍କୁ କିପରି ନ୍ୟାୟ ମିଳିବ ଏବଂ ନବୀନ ସରକାରଙ୍କ ପିରିୟଡ଼ରେ କେମିତି ନାରୀମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ କେଉଁଠି କଲେଜରେ ପାଠ ପଢ଼ାଇବା ପାଇଁ ବା ହଷ୍ଟେଲ ଛାଡ଼ିବା ପାଇଁ ଡରୁଛନ୍ତି? ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।